କାଲି ରାତିରେ ମୁଁ ଆଉ ଇଏ ଆଉ ମୋ ପୁଅ ଆମେ ଗୋଟେ ବାହାଘରିଆ ବାହାରିଥିଲୁ। ଆମେ ଗଲାବେଳେ କେତେ ଏକ୍ସାଇଟେଡ୍ ଥିଲୁ, କିନ୍ତୁ କିଏ ଜାଣିଥିଲା ରାସ୍ତାରେ ଆମ ସହ ଏମିତି କିଛି ଘଟିଯିବ ବୋଲି। ଆଜି ଗାଁକୁ ମାଛବାଲା ମଉସା ଆସିଥିଲେ ମାଛ ନେଇ। ସେ ଖାଲି ଆଜି ବଡ଼ ମାଛ ଆଣିଥିଲେ। ଇଏ ଯେମିତି ମାଛବାଲା ମଉସାଙ୍କ ଡାକ ଶୁଣିଛନ୍ତି ସେମିତି ଉଠିକି ପୁରା ଦୌଡ଼ିଛନ୍ତି ମାଛ ଆଣିବା ପାଇଁ। ଆଉ ଆଣିକି ମୋତେ ଧୋଇ ଧାଇକି ଦେଇଦେଲେ। କହିଲେ ତାକୁ ଟିକେ ଭାଜିଦେ ତ ଭଲିକି। ମୁଁ କହିଲି ଆଉ କ'ଣ ସେମିତି ସାଧା ଭାଜିବି ନା? ନାଇଁ ନାଇଁ, ମୋ ପାଇଁ ଟିକେ ଟମାଟୋ ପିଆଜ ପକାଇ ଭାଜେ। ତାଙ୍କ ପାଇଁ ଟିକେ ଟମାଟୋ ପିଆଜ ପକାଇ ଭାଜିଦେଲି ଆଉ ମୋର ସାଧା ଭାଜିଦେଲି। ତାପରେ ମୁଁ, ମା ଆଉ ଇଏ ଆମେ ସମସ୍ତେ ଖାଇ ବସି ଯାଇଥିଲୁ। ଶୀତୁଆ ସକାଳରେ ଖରାରେ ବସି ପଖାଳ ଖାଇବାର ମଜାଟା ପୁରା ଅଲଗା। ଇଏ କ'ଣ କଲେ ନା ତାଙ୍କ ଭାତରେ ଲେମ୍ବୁ ଚିପୁଡ଼ି ଦେଲେ, ମୁଁ ମୋ ଭାତରେ କିନ୍ତୁ ଗରମ ପାଣି ପୁରେଇକି ଖାଇଲି। କାହିଁକିନା ମୋତେ ଏ ବୋପା ମା ଯେଉଁ ଥଣ୍ଡା, ସେଥିରେ ପୁଣି ମୁଁ ଥଣ୍ଡା ଥଣ୍ଡା ପଖାଳ ଖାଇବି। ଏମିତି ଖାଇ ପିଇ ଦେଇ କାମ ଛିଡ଼େଇ ତାପରେ ଆମେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ। ଗୋଟେ ରିସେପସନ୍ ପାର୍ଟି ଥିଲା। ଗଲାବେଳେ ତ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ। ମୁଁ, ଇଏ, ପୁଅ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲୁ। କିନ୍ତୁ ରାସ୍ତାରେ ଗଲାବେଳେ ଆମ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଠାକୁରଙ୍କ ଦୟାରୁ ଆମେ ସମସ୍ତେ ଭଲ ଅଛୁ, କିନ୍ତୁ ଗାଡ଼ିର ବହୁତ କିଛି କ୍ଷତି ହେଇଗଲା। ଗାଡ଼ି ଦେଖି ତ ବହୁତ ମନ ଦୁଃଖ ହେଉଥାଏ, ଯିବା ପାଇଁ ବି ଆଉ ଇଚ୍ଛା ହେଉନଥାଏ। କିନ୍ତୁ ଯେହେତୁ ଘରୁ ବାହାରିଥିଲୁ ସେଥିପାଇଁ ପଳେଇ ଗଲୁ ଆଉ। ତାପରେ ସେଠି ପହଞ୍ଚି ଟିକେ ଏନ୍ଜୟ କଲୁ। ମନ ତ ଭଲ ଲାଗୁନଥାଏ, ଯେହେତୁ ବାଟରେ ଗୋଟେ ଏମିତି କିଛି ଗୋଟେ ହେଇଗଲା ଆମ ସହ, କାହିଁକିନା ଏତେ ଖୁସିରେ ଆସିଥିଲୁ। ତଥାପି ଯାଇଛୁ ଯେହେତୁ ଆଉ ମୁହଁ ଶୁଖେଇକି ରହିଲୁନି। ସେଠି ଟିକେ ଏନ୍ଜୟ କଲୁ, ଟିକେ ହସି ମଜାକ କଲୁ। ତାପରେ ଖାଇ ପିଇ ଦେଇ ଆମେ ଘରକୁ ବାହାରି ପଡ଼ିଥିଲୁ। ଠାକୁରଙ୍କ ଦୟାରୁ ଆମେ ସମସ୍ତେ ଭଲ ଥିଲୁ। କିନ୍ତୁ ଦୟାକରି ଆପଣମାନେ ସାବଧାନତା ଓ ସତର୍କତାର ସହିତ ଗାଡ଼ି ଚଲାନ୍ତୁ ଏବଂ ଠାକୁରଙ୍କୁ ଡାକୁଛି କି ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଯଦି ଆପଣ ଫେସବୁକରେ ଦେଖୁଥାନ୍ତି ଫଲୋ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।